ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ବନେଇବା ଓଉ ଆଚାର। ମୁଁ ଏବେ ତେଲ ଗରମ କରିଦେଇଛି, ଲଙ୍କା ଜିରା ତାକୁ ଉଷୁମ କରିଦେଇଛି। ଏଠି ଦେଖନ୍ତୁ, ମୁଁ ଗୁଡ଼ ତାକୁ ଟିକେ ପାଗ କରିକିରି ଓଉକୁ ଆଚାର କରିବା। ଏଠି ଦେଖନ୍ତୁ, ଗୁଡ଼ ହେଇଗଲାଣି, ଓଉକୁ ଛେଚିକି ରଖିଛି, ଏଥିରେ ପକାଇଦେବା। ଦେଖନ୍ତୁ, ମୁଁ ଗୁଡ଼ରେ ପକାଇଦେଲି। ବେଶୀ ବି ଇଏ କରିବେନି, ସ୍ଲିମ୍ରେ କରିବେ, ଅଧିକ ଆଞ୍ଚ ଦେଲେ ପୋଡ଼ିଯିବ ଗୁଡ଼। ଏଠି ଆମେ ଏଥିରେ ଲଙ୍କା ଜିରା ଗୁଣ୍ଡ ଦେଇଦେବା। ମୋ ପାଖରେ ତ ମେଥି ନାହିଁ, ମେଥି ଗୁଣ୍ଡ ଦେଲେ ବହୁତ ଭଲ ଲାଗେ। ମେଥି ତ ମୋ ପାଖରେ ନଥିଲା, ତେଣୁ କରିକି ମେଥି ଆଣିନି। ପରେ ମେଥି ଆଣି ଉଷୁମ କରି ତାକୁ ଗୁଣ୍ଡ କରିଦେବି। ଲଙ୍କା ଜିରା ଗୁଣ୍ଡ ଦେଇଦେବା। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ଦେବା, କାହିଁକି ନା ଓଉଟା ଭଲ ଭାବେ ଗୁଡ଼ ଆଉ ଲଙ୍କା ଗୁଣ୍ଡ ସବୁ ମସଲା ମସଲି ତା ଭିତରେ ପଶିଯିବ। ତାପରେ ଆମେ ତା ଦେହରେ ଗରମ କରି ରଖିଥିବା ସୋରିଷ ତେଲକୁ ଦେଇଦେବା। ଦେଇଦେଲା ପରେ ତାକୁ ଆମେ ଦେଖନ୍ତୁ ଏମିତି ଭଲ ଭାବେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ସୋରିଷ ତେଲ ଦେଇ ଭଲ ଭାବେ ଗୋଳେଇ ଦେବା। ଏବେ ହେଇଗଲା ଆମର ଓଉ ଆଚାର। ଓଉକୁ ବେଶୀ ବି ଖରା ଦେବେନି, ସିଝେଇକିରି ଗୋଟିଏ ବି ଖରା ଦେବେ। ଗୋଟିଏ ଖରା ଦେଇ ତାକୁ ଆଚାର ବନେଇବେ, ଛେଚି ଦେବେ, ଭଲ ଲାଗିବ।